ଦାଣ୍ଡରେ ଠେଲା ଗାଡ଼ିରେ ଜଳଖିଆ ବିକୁଛନ୍ତି ଦୁଇ ଭାଇ ଆକାଶ ଓ ବିକାଶ। ତାଙ୍କରି ବୟସର ପିଲାମାନେ ଖେଳି ବୁଲି ବାଲ୍ୟ ସୁଖରେ ମାତିଥିବା ବେଳେ ଏହି ଦୁଇ ଭାଇଙ୍କ କଅଁଳ କାନ୍ଧରେ ପଡ଼ିଛି ପରିବାର ପ୍ରତିପୋଷଣର ଭାର। 2017ରେ ସେମାନଙ୍କ ପିତା ମୀନକେତନ ସାହୁଙ୍କ ଅକାଳ ବିୟୋଗ ଏହି ଦୁଇ ଭାଇଙ୍କୁ ଏଭଳି ବୃତ୍ତି ପାଇଁ ବିବଶ କରିଦେଇଛି। ଗାଁ ଦାଣ୍ଡରେ ପିଆଜି ପକୁଡ଼ି ବିକ୍ରି କରି ପରିବାର ପ୍ରତିପୋଷଣ ସହିତ ଭବିଷ୍ୟତ ପାଇଁ ସୁନେଲି ସ୍ୱପ୍ନ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କେ ରାଣୀପଡ଼ା ଗାଁର ବିକାଶ। 15 ବର୍ଷର ବିକାଶ ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷା ଦେଇ ମୋଟ 600 ମାର୍କ ମଧ୍ୟରୁ ରଖିଛନ୍ତି 532। ବିକାଶ କହନ୍ତି ଦିନକୁ 5-7 ଘଣ୍ଟା ପଢ଼ି ଏଭଳି ସଫଳତା ପାଇଛି, ଆଗକୁ ଅଧିକ ପରିଶ୍ରମ କରିବି ଓ ଡାକ୍ତର ହେବି। ପ୍ରଥମେ ମୁଁ ସ୍କୁଲ ଯାଏ, ସ୍କୁଲରୁ ଆସିଲେ 4ଟାରେ ସ୍କୁଲ ଫେରିଲେ ଜଳଖିଆ ବିକ୍ରି କରିବା ଯାଏ ଏବଂ ବିକ୍ରି ଜଳଖିଆ ବେପାର କରି ଆସିଲା ପରେ ତାପରେ ଘରେ ସନ୍ଧ୍ୟା 7ଟାରୁ ପାଠ ପଢ଼େ ଏବଂ ଦିନକୁ ପ୍ରାୟ 5-7 ଘଣ୍ଟା ସ୍କୁଲ ବ୍ୟତୀତ ଘରେ ପାଠ ପଢ଼େ। ମୋର 10ମ ବୋର୍ଡ଼ ଏକ୍ଜାମରେ 600-532 ଅଛି ଏବଂ ଆଗକୁ ମୁଁ ଭଲ ପାଠ ପଢ଼ି ଡକ୍ଟରେଟ୍ ହେବାକୁ ଆଶାବାଦୀ ଅଛି। କେ ରାଣୀପଡ଼ା ଗାଁର ଛୋଟ ଓ ସଂକୀର୍ଣ୍ଣ ଏକ ଘରେ ଚାଲିଛି ସ୍ୱର୍ଗତ ମୀନକେତନଙ୍କ ଅସଜଡ଼ା ପରିବାର। ମୁଣ୍ଡ ଉପରର ଟିଣ ଛପର ଭାଙ୍ଗି ଯାଇଥିବା ବେଳେ ଘର ଭିତରେ ଗଳୁଛି ପାଣି। ଠାଏ ଠାଏ ଘରର କାନ୍ଥ ଫାଟି ଯାଇଥିବା ବେଳେ ତୁଟି ଯାଇନାହିଁ ସଫଳ ଜୀବନର ସ୍ୱପ୍ନ। ଭଲ ମଣିଷ ହେବା ପାଇଁ ଉଭୟ ଆକାଶ ଓ ବିକାଶ କରୁଛନ୍ତି କଠିନ ପରିଶ୍ରମ। ବୟସ ସିନା କମ୍, କିନ୍ତୁ ସେମାନଙ୍କ କାମ ପ୍ରେରଣାଦାୟୀ ବୋଲି କହିଛନ୍ତି ସ୍ଥାନୀୟ ଜଣେ ଗ୍ରାମବାସୀ। ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ କହିଛନ୍ତି ବିପଦର ବନ୍ଧୁ ସଂଗଠନ ପକ୍ଷରୁ ମେଧାବୀ ବିକାଶର ସମସ୍ତ ପାଠପଢ଼ା ଖର୍ଚ୍ଚ ବହନ କରାଯିବ। ତାଙ୍କେ ବରା ପକୁଡ଼ି ବୁଲି ବୁଲି ଗାଁ ଗାଁ ଯେଉଁଭଳି କଷ୍ଟ କରି ଆଜି ବିକାଶ ଭାଇ ଆମର 532 ମାର୍କ ରଖିଛନ୍ତି, ସେଭଳି ସବୁ ପିଲା କରନ୍ତୁ, ଏହିଭଳି ପରିଶ୍ରମ କରି ଆଗକୁ ଯାଆନ୍ତୁ। ବିକାଶ ଭାଇ ଆମ ଅଞ୍ଚଳ ପାଇଁ ଗର୍ବିତ ଏବଂ ସରକାରଙ୍କୁ ମୁଁ ମଧ୍ୟ ଏଇ ଗୋଟିଏ ନିବେଦନ କରୁଛି, ସରକାର ଏହିଭଳି ସମସ୍ତଙ୍କ ପିଲା ପାଇଁ ଦୃଷ୍ଟିରେ ରଖନ୍ତୁ, ସରକାର ବିକାଶ ଭାଇ ଆମର ଆଗକୁ ଯାଆନ୍ତୁ। ଆମେ ଚେଷ୍ଟା କରୁଛୁ ସରକାର ଯଦି ସାହାଯ୍ୟ ମୋ ଥ୍ରୁରୁ ଯଦି କିଛି କରିପାରିଲା ହେଲେ ତା'ର ଘର ଯେମିତିକି ତାଙ୍କ ଘର ବି ନାହିଁ, ସେ ଘର ବି ଯଦି ଆମର ପ୍ରଶାସନ କିଛି ଜିଲ୍ଲା ପ୍ରଶାସନ କିଛି ଦାୟିତ୍ୱ ନେବେ ହେଲେ ଭଲ କଥା। ମୁଁ ଦେଖୁଥିଲି ତା'ର ସେକେଣ୍ଡ ଲିଷ୍ଟରେ ଅଛି ବର୍ତ୍ତମାନ, ଆସିବ ଯଦି ଭଲ କଥା। ତାହା ସହିତ ଆମ ବିପଦର ବନ୍ଧୁ ବି ତାକୁ ସାହାଯ୍ୟ ପୁରା ଟିଲ୍ ଜବ୍ ପର୍ଯ୍ୟନ୍ତ ଆମେ ତାକୁ ଗୋଟେ ଡକ୍ଟର ୟା ସାଇଣ୍ଟିଷ୍ଟ କରିବୁ ବୋଲି ଆମେ ଏମ୍ ରଖିଛୁ। ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ଦାରିଦ୍ର୍ୟ। ଠେଲା ଗାଡ଼ିରେ ଜଳଖିଆ ବିକ୍ରି କରି ମଧ୍ୟ ମାଟ୍ରିକ୍ରେ 88% ମାର୍କ ରଖି ଅନେକଙ୍କ ନିକଟରେ ଉଦାହରଣ ସୃଷ୍ଟି କରିଛନ୍ତି ଗ୍ରାମୀଣ ଗଞ୍ଜାମର ମେଧାବୀ ବିକାଶ। କବିସୂର୍ଯ୍ୟନଗରରୁ ଗଣେଶ ଡାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।